शांति वासुदेवाय। ओम नमो भगवते गुरुदेवाय। ओम नमो भगवते शिशु अनंताय। मन्नाथ श्री जगन्नाथ मदगुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। हे कृष्ण करुणा सिंधु दीनबंधु जगत्पते गोपेश गोपिका कंत राधा कंत नमोस्तुते। राधे राधे भज मन राधे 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 भज मन राधे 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 भज मन राधे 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 भज मन राधे भज मन राधे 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 भज मन राधे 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 भज मन राधे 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 भज मन राधे राधे गोविंद राधे गोपाल राधे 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 भज मन राधे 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 भज मन राधे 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 भज मन राधे राधे भज मन राधे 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 भज मन राधे। मदीय प्राणिष्ट प्राणवल्लभ सर्ववतार सार कोटि मनमत मति तमरो इष्ट देव भगवान क्षीरबिसाई शिशुनंदर चरणारविंद रे गुरुदेव विश्व प्रेमी बलियांकर चरणारविंद एवं अगणित श्रोताबंधु मानकर हृदय विंदर विजाजित श्री आत्मसुरी विश्वकेशुंगु ए सेवक प्रणाम निवेदन करुच्छे। आपण मानकर पुव ए सेवक गोपाल दास आपण मानकु पिता माता स्वरूप आपण मानकु प्रतिदिन मु मोर निजर मनीष भाविकी मु आपण मानकु प्रतिदिन टिके भावरे भागवत आलोचना करे कु एई अर्गस न्यूज माध्यम रे ए अर्गस न्यूज आमको जो गोटे सुजोग देछि जो सुजोग रे आमे आपणको पाखरे आमर चिंतन आम भितरे थिबा भक्ति धारा को आपण मानको पाखरे पहुंचि परुछु। विगत दिन रे आमे अनेक कथा श्रवण करछि बलरामंगर कथा ठारु आरंभ करि कृष्णंगर कथा रामंगर कथा नृसिंहंगर कथा प्रहलादंगर कथा ध्रुवंगर कथा परिकीतंगर कथा सब कथा को आमे श्रवण करिछि किंतु आमे सब कथा को श्रवण करिवार एकमात्र मूल उद्देश्य थाए कोन ना भाव एवं भक्ति। आउ सब कथा भितरे सब भक्त एवं सब गुरु ଭଗବାନଙ୍କ ଭିତରେ ଗୋଟିଏ ସମ୍ବନ୍ଧ ଗୋଟିଏ କଥା ଥାଏ କ'ଣ ନା ମୂଳଟି ଅଟଇ ବିଶ୍ୱାସ ଗୋବିନ୍ଦ। କ'ଣ ଏଇଠି ମୁଁ ଯିବାକୁ ଅଛି ମୂଳଟି ଅଟଇ ବିଶ୍ୱାସ ଆଗ ବିଶ୍ୱାସକୁ ଦେଖିବା ପାଇଁ ପଡ଼ିବ ଏଇ ମୂଳଟିକୁ ନ ଧରିବା ପାଇଁ ପଡ଼ିବ ନା। ଆଜି ଆମେ ଆଜି ଯେକୌଣସି ଆଜି ଆମେ ପହଞ୍ଚିଲେଣି 600 ଏପିସୋଡ଼ ପାଖାପାଖି ପହଞ୍ଚିଲେଣି କିନ୍ତୁ ଆମେ ମୂଳକୁ ଆମେ ଏକ ନ ଯାଇଥିଲେ ଆମେ ପ୍ରଥମେ ଗୋଟେ ଏକ ଏପିସୋଡ଼ ହେଇଯିବ ନା ହେଇନଥିବ ପାଞ୍ଚ ହେଇପଡ଼ି ଚଳେଇ ଦିନ ଛଅ ସାତ ଆଠ ନଅ ଦଶ ହେଇଥିବ ନା ତାପରେ 600 ଏପିସୋଡ଼ ପର୍ଯ୍ୟନ୍ତ ଆସିଲେ ନା ଆଉ ଇଏ ଆମେ ହଠାତ୍ କହିବା କ'ଣ କରିବୁ ମୁଁ ମେଡ଼ିଟେସନ୍ କରୁଛି ମୁଁ ବସିପାରୁ ନାହିଁ
मुझे गुरु राज्य कहीं बुढ़ी पार नहीं कौन पर गुरु मंत्र स्मरण कर पारूनी मुझे यथासमय प्रार्थना कर पारूनी ये हम केमी आम सीना जमी छोट बेले आम कौन कहू थर कु थर पड़ी तले गोविंद चल अभ्यास बले गोविंद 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 ये कथा आम छोट बेलु पढ़ीलु चककल अख नख बही आम पढ़ीलु कौन ना थर कु थर पड़ी तले चाल अभ्यास बले आम भल भाव चली पारि चाली शिखि नु कि ये पाठ आम छोट बेलु पढ़ी कहीं से शिखाई ना तुमको किसी पड़ो मानने तुमको पढ़ापी पड़ो पढ़ी पुणी निजे उठवापी पड़ो गोटे छोट छुआटे जिते थर पड़ो से उठाई प्रचेषा कर प्रचेषा थाए मुबी मुड़बी मुठेबी मुटेबी ये पेटेबा आंठेबा चलवा दौड़ा एवं सैकल चलवा गाड़ी चल प्लेन चलवा पर्यटन मनीष जा ये किसी न हरले आम किसी ना कि हरवाक पड़ो तेब जाए कि किसी संग्राम करने पड़ो कि सत्यर सामना करने पड़ो तेब आम आम जीवन को उपलब्धि करवा सामर्थ्य जीवा से आग मूल को विश्वास करार अच्छी जो शास्त्र जो पुराण आमको जो कथा कही विश्वास आग रख भगवान तुम विश्वास रख इष्ट विश्वास रख गुरु विश्वास रख मूलटी अटई विश्वास गोविंद कहती जगन्नाथ दास गोविंद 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 मधु बढ़ुछि मकरंद गोविंद विश्वास बिनु कर्म जेते गोविंद फल न फले कदाचि ते गोविंद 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 एठी आमे मन रखा पड़ो विश्वास बिना जिते कर्म कर फल न फले कदाचित ये गुरुदेव कहते कौन सुखदेव कहते शिष्य परीक्षित कहते ए परीक्षित तुम्हें गोटे कथा मन रखिता ये विश्वास बिना कर्म जेते जेते कर्म करुच कर जिते मो भर विश्वास नहीं भवानी शंकर वंदी श्रद्धा विश्वास रूपिणु ये रामचरित मानस कहु भवानी शंकर वंदे श्रद्धा विश्वास रूपिणु ये श्रद्धा करार अच्छी विश्वास करार अच्छी ये विश्वास न कले श्रद्धा न कले कि हेनी प्रिय सज्जन ये विश्वास कहार क्यों मानकर पांडव मान मन भितर थिला विश्वास रही थिला आज पांडव माने कौरव माने समस्ते द्रोणाचार्य ठारे शिक्षा ग्रहण करिछंती शिक्षा ग्रहण करिकी राजपुत्र माने फेरुछंती एक विराटकार युद्धशाला भितर समस्ते अछंती राजा महाराजा ठारु आरंभ करी सब राणी माने अछंती एही परिप्रेक्षी रे कर्ण को कई अधिकार देना समस्ते जानी जे अर्जुन हूँ सब शक्तिशाली सब बड़ धनुर्धर किंतु दुर्योधन खोजु थाए केमिति मु सब बेले अपमानित करी अर्जुन को अर्जुन को परास्त करिबा पाई ए कर्ण सब बेले लागी पड़ी छंती कर्ण काहेकि लागी पड़ी छंती रे कर्ण जदि चाहि थांते तांकर सामर्थ्य तांकर विद्या बलरे से केते अगणित सुतपुत्र मानंकु पाठ पढ़े पारते शिक्षा प्रदान करि पारि थांते किंतु से सेई काम कलेनी को काम कले निजर निजत्व को भूली गले काहिंकि ना से दिन राजा सभासद आगरे जिते बेले कर्ण को कहगला तुम हो सुतपुत्र तुम्हें राज कार्य भितर भाग नहीं पार ना तुम कर्तव्य हूँ तुम रथ चालक तुम रथ चल कर्ण आगरे से दिन दुर्योधन लोभ देखेदेले कहले जे मुताकु यही राज्य राजा करोची जन राजा करोची राजा मुकुट पिंधे देले कल तांगु देबे के किछ कहि परिवनी ये से राज्य मुकुट को पाई की
ମୋ ବନ୍ଧୁ ବୋଲି କହିଥିଲା ତାକୁ ପାଇକି ଇଏ ମନେ ମନେ କର୍ଣ୍ଣ ଖୁସି ହେଇଗଲେ। କର୍ଣ୍ଣ ଟିକେ ଚିନ୍ତା କରିବାର ଥିଲା, ଟିକେ ବିଚାର କରିବାର ଥିଲା। ସିଏ ତ ମନେ ମନେ ତ ପ୍ରଥମେ ଆଗେ ଶତ୍ରୁ କରିଦେଇଛନ୍ତି କ'ଣ ଦ୍ରୋଣଙ୍କୁ, ଯେ ମୁଁ ଦ୍ରୋଣଙ୍କୁ ଅପମାନିତ କରିବି ଆଉ ମୋତେ ଶିକ୍ଷା ପ୍ରଦାନ କରିନାହାନ୍ତି କାହିଁକି ମୁଁ ଅପମାନିତ କରିବି, ତାଙ୍କ ମନ ଭିତରେ ଏହା ରହିଲା ଆଉ। କିନ୍ତୁ ଯାହାଙ୍କ ପାଖରେ କୃଷ୍ଣ ଅଛନ୍ତି, ଯେଉଁ ଅର୍ଜୁନଙ୍କ ପାଖରେ, ଯେଉଁ ପାଣ୍ଡବ ପାଖରେ କୃଷ୍ଣ ଅଛନ୍ତି, ଆଉ ଯେତେ ଯେତେ ବିପଦି ଚେ ନ ପଡ଼ିଲା, ଏକା କୃଷ୍ଣ ଥିବାରୁ କିଛି ନ ବାଧିଲା। ଇଏ କେତେ କେତେ ବିପତ୍ତି ପଡ଼ିବ, କେତେ କେତେ ଶଙ୍କା ଆଶଙ୍କା ଆସିବ, କିନ୍ତୁ ଯେଉଁଠି କୃଷ୍ଣ ଅଛନ୍ତି ନା, ଇଏ ଯେତେ ଯେତେ ବିପତ୍ତି ପଡ଼ୁନା କାହିଁକି କିଛି ବାଧିବ ନାହିଁ, ଏ କଥା ଭୁଲିଯିବା। ତେଣୁ ଆଜି ସେଇ ବିରାଟକାୟ ଯୁଦ୍ଧ, ବିରାଟକାୟ ପ୍ରତିଯୋଗିତା ଜାଗାରେ ଏଇ ପଦେ କଥା ଯେତେବେଳେ ଆଜି କହିଦେଇଛନ୍ତି ଦୁର୍ଯ୍ୟୋଧନ କର୍ଣ୍ଣଙ୍କୁ, କର୍ଣ୍ଣଙ୍କର ମନ ତ କୁଣ୍ଢେ ମୋଟ ହେଇଗଲା ଆଉ। ପ୍ରକୃତରେ ତୁମେ ମୋର ବନ୍ଧୁ, ଆହା ତୁମ ପାଇଁ ମୁଁ ଆଜି ଫେରିପାଇଛି, ତୁମ ପାଇଁ ଆଜି ମୁଁ ନିଜତ୍ୱକୁ ବୁଝିପାରିଛି, ଯେଉଁ କଥା ମୋତେ ଆଜି କେହି ସଂସାରରେ ବୁଝିନି, ସଂସାର ମୋତେ ସମସ୍ତେ ଅପମାନ କରୁଥିଲେ, ତୁମେ ମୋତେ ସମ୍ମାନ ଦେଇଛ। କର୍ଣ୍ଣ ଏତିକି ଜାଣିବାର ଥିଲା ଯେ ଇଏ କାହିଁକି ତୋତେ ନିଜର କରୁଛି, ଇରେ ନିଜର ସ୍ୱାର୍ଥ ପାଇଁ ତୋତେ ଖଟେଇବା ପାଇଁ ଗୋଟେ ଆସନ ଦେଇଥିଲା, ଏତେ ରାଜ୍ୟ ଥିଲା, ଗୋଟେ ରାଜ୍ୟ ଦେଇଥିଲା, ରାଜ୍ୟ ଦେଇ ବସିଥିଲା, କେଉଁ ରାଜ୍ୟକୁ ଖଟିକି ନିଜେ ମାନେ ଅକ୍ତିଆର କରିଛି, ନା କୌଣସି କେଉଁ ରାଜ୍ୟରୁ ଯାଇକି ନିଜେ ନିଜେ ମାନେ ଆକ୍ରମଣ କରି ଯୁଦ୍ଧ ଜିତି କେଉଁ ରାଜ୍ୟ ସେ ନିଜେ ଗଠନ କରିଛି, ନା କେଉଁ ରାଜ୍ୟ ତିଆରି କରିଛି, ନିଜେ ବି ତିଆରି କରିନି, ବାପା ମାଆଙ୍କର ସମ୍ପତ୍ତିକୁ ଦେଖେଇ ଦେଇକି ଦାନ କରିଦେଇକି ନିଜେ ବଡ଼ପଣ ଦେଖେଇଦେଲା କାହା ପାଖରେ, କର୍ଣ୍ଣଙ୍କ ପାଖରେ। ଏ ଶଙ୍କୁନିର ଚତୁରତା ବୁଦ୍ଧିରେ ଦୁର୍ଯ୍ୟୋଧନଙ୍କର ଜୀବନ ନଷ୍ଟ ହେଇଯାଉଛି। ଏଇ ଛୋଟ ପିଲାଟିକୁ ଶିକ୍ଷା ସଂସ୍କାର ଦେବା ବଦଳରେ କର୍ଣ୍ଣ ଶଙ୍କୁନି ଅସୁସ୍ଥମା ଇଏ ସମସ୍ତେ ଦୁର୍ଯ୍ୟୋଧନଙ୍କର ସପକ୍ଷରେ ରହିଗଲେ, ତାଙ୍କର ରାଗ ରହିଗଲା ଅର୍ଜୁନଙ୍କ ପ୍ରତି। ଅର୍ଜୁନ ହେଉଛନ୍ତି ଶାନ୍ତ ସରଳ ପିଲାଟିଏ, ଶାନ୍ତ ସରଳ କର୍ମବୀର ପରୋପକାରୀ ଯୋଦ୍ଧାଟିଏ ପ୍ରତି ସମ ଶତ୍ରୁତା ଆଚରଣ କରୁଛନ୍ତି। କେବେ ସେମାନେ ଏଇ ପାଣ୍ଡବମାନେ କାହାକୁ ଶତ୍ରୁତା ଆଚରଣ କରିନାହାନ୍ତି, ସମସ୍ତଙ୍କର ହିତ ଚିନ୍ତନ କରିଛନ୍ତି। ଆପଣ ଦେଖିବେ ଗାଁ ଗାଁରେ ଦେଖିବେ, ଯେକୌଣସି ଜାଗାରେ ଆପଣ ଦେଖିବେ, ଯାହାଙ୍କୁ ଅଧିକ ଲୋକ ଟିକେ ଭଲ ପାଉଥିବେ କି ସମ୍ମାନ ଦେଉଥିବେ, ତାଙ୍କ ପଛରେ ଆଉ ଦୁଇଜଣ ଖଣ୍ଡେ ଲାଗି ପଡ଼ିଥିବେ, ତାକୁ କାହିଁକି ସମ୍ମାନ ଦେଉଛନ୍ତି, ଏମିତିଆ ସମ୍ମାନ ପାଇଲା ବେଳା ଯଦି ତାର ଟିକେ କିଛି ଭୁଲ ହେଇଯିବ, ପାଇଯିବାନି କହୁଥିଲା ନା, ପାଇଯିବାନି ଦେଖ ହଉଥିଲା ସିଏ ଆଉ। ଇଏ ଆମର ଚିନ୍ତାଧାରା ରହିଯାଇଛି, ଜଣେ ଆଗକୁ ଯାଉଛି କିମ୍ବା ଜଣେ ଭଲ କାର୍ଯ୍ୟ କରୁଛି ଆମେ ସହଯୋଗ କରିବା, ସେଥିପ୍ରତି ଆମର ଆଶା ନଥାଏ। କିନ୍ତୁ ଇଏ ଯେଉଁ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଆଦର କରିକି ରଖିଛି, କ'ଣ ଉଦ୍ଦେଶ୍ୟ? କ'ଣ ଉଦ୍ଦେଶ୍ୟ? ହେଉଛି ଆଗାମୀ ଦିନରେ ଯୁଦ୍ଧ ହବ, ସେ ଯୁଦ୍ଧରେ ଏମାନେ ମୋତେ ସହଯୋଗ କରିବେ। ଖାଲି ସେତିକି ନୁହଁ, ଦୁର୍ଯ୍ୟୋଧନ ବିବାହ କରିବେ, ବିବାହ କରିବାକୁ ଯିବେ, ଯେଉଁ ଜାଗାରେ ପହଞ୍ଚିଛନ୍ତି ଜୋର ଜବରଦସ୍ତ ଶକ୍ତି ସାମର୍ଥ୍ୟ ଦେଖେଇ ସେଠୁ ମଧ୍ୟ ବିବାହ କରିଲେ, ସହଯୋଗ କରୁଛନ୍ତି କିଏ ନା ବନ୍ଧୁ କର୍ଣ୍ଣ। କର୍ଣ୍ଣ ବର୍ତ୍ତମାନ ବାରମ୍ବାର ଗୋଟେ ପରେ ଗୋଟେ ଭୁଲ କରି ଚାଲିଛନ୍ତି। ଦୁର୍ଯ୍ୟୋଧନ ଯେତେ ଭୁଲ କରୁଛନ୍ତି, କର୍ଣ୍ଣ ସେତେ ସହଯୋଗ କରି ଚାଲିଛନ୍ତି। ନା ମୋର ବନ୍ଧୁ, ମୁଁ ବନ୍ଧୁ ପାଖରେ ପ୍ରତିଜ୍ଞାବଦ୍ଧ ଅଛି ଯେ ମୁଁ ବନ୍ଧୁକୁ ସହଯୋଗ କରିବି। ବନ୍ଧୁକୁ ବନ୍ଧୁ ସେମିତି ସହଯୋଗ କରେନି, ଗୋଟେ ବୋଟଲ ମଦ ଦେଇଦେଲେ ପିଇଦେଲେ ଆଉ ଗୋଟେ ବୋଟଲ ମଦ ଦେଇଦେବା, ସେ ସହଯୋଗ ନୁହଁ।
ବନ୍ଧୁଟିଏ ଯଦି ମଦ ପିଉଛି ଯିଏ ତମେ ତମେ ତା ମଦ ଯଦି ଛଡ଼େଇ ପାରିଲ ତାହେଲେ ତମେ ବାସ୍ତବ ବନ୍ଧୁ। ସେ ବ୍ରାଉନ୍ସକାର କହୁଛି ବ୍ରାଉନ୍ସକାର ଛଡ଼େଇ ପାରିଲେ ତମେ ବାସ୍ତବର ବନ୍ଧୁ। ବନ୍ଧୁ ଗୋଟେ ଗୋଟେ କୁପଥକୁ ଯାଉଛି ତାକୁ ବୁଝେଇକି ତାକୁ ସେଇ ବାଟରୁ ଦୂରେଇ ଦେଇପାରିଲେ ତେବେ ତୁମେ ବାସ୍ତବର ବନ୍ଧୁ। ଆଉ ତୁମେ ସିଏ ଯଦି ନିଆ ହେଲା ତୁମେ ଘିଅ ପକେଇକି ଆହୁରି ତାକୁ ଜାଳିବ ସିଏ ବନ୍ଧୁ ବୋଲି କୁହାଯିବ ନାହିଁ ପ୍ରିୟ ସଜ। ଆଜିର ଛୋଟ ଛୋଟ ପିଲାମାନଙ୍କୁ ଆପଣମାନେ ଘରମାନଙ୍କର ଦେଖିବେ ତାଙ୍କର ବାପା ମା ଏଇ ଛୋଟ ଛୋଟ ପିଲାମାନଙ୍କୁ କେତେ ଗୁଡ଼ିଏ ଜାଗାରେ ପିଲାମାନଙ୍କୁ ସେମାନେ ଉତ୍ତମ ଶିକ୍ଷା ସଂସ୍କାର ଦେଉଛନ୍ତି ତ ଆଉ କେତେ ଗୁଡ଼ିଏ ଜାଗାରେ ପିଲାମାନଙ୍କର ଉଦ୍ଦେଶ୍ୟ ପିଲାମାନଙ୍କର ଚିନ୍ତାଧାରାକୁ ବାପା ମା ବୁଝିବାକୁ ପ୍ରଚେଷ୍ଟା କରନ୍ତି ନାହିଁ। ବାପା ମା ମାନେ ସବୁବେଳେ ପିଲାଟିର କଥାକୁ ତାର ଦୋଷ ବୋଲି ଭାବିଦିଅନ୍ତି ଯାହାଫଳରେ ପିଲାଟି ନିରାଶ ହୋଇଯାଏ ପିଲାଟି ନିରୁପାୟ ହୋଇଯାଏ ପିଲାଟି ଦୁଃଖିତ ହୋଇଯାଏ ତାର ନିଜ ଜୀବନର ଦୁଃଖ ସେ କାହା ପାଖରେ କହିବ ସେ ଜାଣିପାରିନି। ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଗୋଟେ କଥା ଆପଣମାନଙ୍କୁ କହିଥିଲେ ଛତ୍ରପତି ଶିବାଜୀଙ୍କର କଥା କହିଥିଲେ ଛତ୍ରପତି ଶିବାଜୀଙ୍କର ମା ଅଳ୍ପ ବୟସ ହେଇଥାଏ ଗୋଟେ ମନ୍ଦିରକୁ ଯାଇଥାନ୍ତି ସେତେବେଳେ ଶିବାଜୀ ଜନ୍ମ ହେଇନାହାନ୍ତି ଛୋଟ ଛୁଆଟିଏ ହେଇଛନ୍ତି ଶିବାଜୀ ଜନ୍ମ ହେଇନାହାନ୍ତି ମା ତାଙ୍କର ଛୋଟ ଛୁଆ ହେଇଛି ସେ ମାଙ୍କର ପିଲାବେଳର କଥା ମୋତେ ଏ କଥାଟିକୁ ବହୁତ ଭଲ ଲାଗିଥିଲା ଏ କଥାଟି ଏତେ ମୋତେ ଭଲ ଲାଗିଥିଲା ମୁଁ ବହୁତ ବେଳେ ଏ କଥାଟିକୁ ଚିନ୍ତନ କରେ। ମାଆଟି ଯାଉ ଯାଉ ଛୋଟ ଛୁଆଟି ଯାଉ ଯାଉ ସେ ପ୍ରତିଦିନ ମନ୍ଦିରକୁ ଯାଏ ମନ୍ଦିର ଭିତରେ ଅଳିଆ ହେଇଥିଲା ମନ୍ଦିର ଭିତରେ କିଏ ପାନ ଛାପ ପକାଏ ତ କିଏ ଅମାନ୍ୟ କରେ କାରଣ ସେତେବେଳେ ଶାସନ ଥିଲା ଭାରତବର୍ଷରେ ମୋଗଲମାନଙ୍କର ମୁସଲିମମାନଙ୍କର ଶାସନ ଥିଲା ହିନ୍ଦୁ ଦେବାଦେବୀମାନଙ୍କ ଦେଖିବେ ଆପଣ ବହୁତ ଏବେ ବି ବହୁତ ପ୍ରାଚୀନ ମନ୍ଦିର ଅଛି ଯେଉଁ ପ୍ରାଚୀନ ମନ୍ଦିରମାନଙ୍କରେ ଏବେ ବି ଯାଇଥିଲି ନିଜେ ଦେଖିକି ଆସିଲି ରାଜସ୍ଥାନରେ ମଧ୍ୟ ଦେଖିକି ଆସିଲି ସେ ମନ୍ଦିରରେ ସେ ମୁଁ ମାନେ ଗଣେଶ ଅଛନ୍ତି ଗଣେଶ ମୁହଁକୁ ମାନେ ଭାଙ୍ଗି ଦେଇଛନ୍ତି ସବୁ ମନ୍ଦିର ଭାଙ୍ଗି ଦିଆଯାଇଛି। ଏଭଳି ଭାବରେ ବହୁତ କଥା କରାଯାଇଛି ତଥାପି ଏଇ ଭାରତବର୍ଷ ସବୁବେଳେ ଅନ୍ୟମାନଙ୍କୁ ସମ୍ମାନ ଦେଇଛି ଅନ୍ୟମାନଙ୍କୁ ସବୁବେଳେ ନିଜର ପୁଅ ବୋଲି କୋଳେଇ ନେଇଛି। ପ୍ରିୟ ସଜ୍ଜନ ଆପଣ ଟିକେ ଲକ୍ଷ୍ୟ କରନ୍ତୁ ଗୋଟିଏ ଏଇ ଯେଉଁ ଆମେ ଭାବରେ ଭାଗବତ ଶ୍ରବଣ କରୁଛୁ ଯଦି ଭାବ ଆମ ଭିତରେ ନ ରହିବ କେମିତି କ'ଣ ହବ। ଏଇ ମାଆଟି ଯେତେବେଳେ ଦେଖିଲେ ଛୋଟ ଛୁଆଟି ଯେତେବେଳେ ଦେଖିଲା ଏମିତି କ'ଣ ପାଇଁ ହେଉଛି ଆସିକି ସେ ବାପାଙ୍କ ପାଖରେ କହିଲେ କହିଲେ ବାପା ମୁଁ ଆଜି ମନ୍ଦିରକୁ ଯାଇଥିଲି ମନ୍ଦିରରେ ଏମିତି ଘଟଣା ଘଟୁଛି। ମାଆଙ୍କ ପାଖରେ କହିଲେ ବାପାଙ୍କ ପାଖରେ କହିଲେ କେହି ବି ପଦେ କହିଲେନି କାରଣ ସେତେବେଳେ ଇଂରେଜମାନଙ୍କର ଏ ଯେଉଁ ମୁସଲିମମାନଙ୍କର ଶାସନ ଥିଲା ଛୋଟ ଛୋଟ କଥାଟିକୁ ଏତେ ଗୁରୁତ୍ୱ ଦେଲେନି। ସେଇ ଛୋଟ ଝିଅଟି ବଡ଼ ହେଲା ବଡ଼ ହେଲା ପରେ ବା ହେଲା ବିବାହ ହେଲା ପରେ ମନ ଭିତରେ ତାଙ୍କର ଗୋଟିଏ ପ୍ରଶ୍ନ ଯେ ଭାରତବର୍ଷର ମନ୍ଦିରମାନଙ୍କୁ ମୁସଲିମମାନେ କାହିଁକି ଏତେ ଅବହେଳିତ କରୁଛନ୍ତି। ସ୍ୱାମୀଙ୍କି କହିଲେ ସ୍ୱାମୀ ମଧ୍ୟ ତାଙ୍କ କଥାକୁ ଗୁରୁତ୍ୱ ଦେଲେନି ସ୍ୱାମୀ କେବଳ ପ୍ରେମରେ ମଜିଗଲେ ବାପା ମା ମାନେ ସ୍ନେହର କଥା ଶୁଣିଲେ ଖାଇବା ପିଇବାକୁ ଦେଲେ ବାପା ମା ବଡ଼ କଲେ ସ୍ୱାମୀ ମଧ୍ୟ କେବଳ ପ୍ରେମ କରିଲେ ପ୍ରେମ ତ ନୁହଁ କେବଳ ପରିବାର ଗଢ଼ିଲେ ବଂଶ ବିସ୍ତାର କରିବା ପାଇଁ ଲାଗିଲେ ଦେଖିଲେ ସେଦିନ ସେଇ ଝିଅରୁ ଯିଏ ମା ହେବାକୁ ଯାଉଛି ସେ ଚିନ୍ତନ କଲେ ନା ନା ମୁଁ ଯେଉଁ ଭାବୁଛି ଭାରତବର୍ଷରେ ଏଇ ମନ୍ଦିର ମାନଙ୍କୁ ଅବହେଳିତ କରାଯାଉଛି ମୋ କଥା ମୋ ବାପା ଶୁଣିଲେନି ମୋ ମା ଶୁଣିଲେନି ମୋ ସ୍ୱାମୀ ମଧ୍ୟ ଶୁଣିଲେନି। ତାଙ୍କ ଗର୍ଭରେ ଏକ ସନ୍ତାନ ରହିଲା ସନ୍ତାନଟିକୁ ଯେତେବେଳେ ଜନ୍ମ ଦେଲେ ଛୋଟବେଳୁ ସେ ଶିକ୍ଷା ସଂସ୍କାର ଦେବାକୁ ଲାଗିଲେ ସେ ଛୁଆଟି ବଡ଼ ହେଲା ସେ ଛୁଆଟି ବଡ଼ ହେଲା ପରେ ତାଙ୍କର ନାମ ହେଲା ଛତ୍ରପତି ଶିବାଜୀ।
ये महाराष्ट्र छत्रपति शिवाजी कहले समस्त जानती एवे मध्य जी वीर से छत्रपति शिवाजी मोगल मानू मुसलिम मान हटे बहुत समय लग ना अल्प समय लगी खाली से कथा सरी जाता जो राज्य को जाऊ जो राजा मान आक्रमण कर राजा मान हर जाऊ से राजा पाखु धन संपत्ति आणु एवं आगुरु जो राजा माने थिले राजा को हरौले हरला राणी मान सब नहीं आसती छत्रपति शिवाजी कौन करुले से राणी मान मातृत्व माँ बोली कही प्रणाम कर सम्मान दूसरे आश्चर्य से राजकुमारी माने राजा राणी माने आश्चर्य किमी देख नारी की सम्मान दौ छत्रपति शिवाजी प्रशंसा छत्रपति शिवाजी कर्तव्य निष्ठा पक्षरे हाथ थिला मार आज समाज को परिवर्तन करने पहले प्रति माँ माने सजग हवा उचित आदि से माँ माने यदि बीड़ी सिगरेट ब्राउन स्कार मद्यपान करे तेबे से माने जो संतान को जन्म देवे की शिक्षा की संस्कार देवे तेणु ए सेवक आपण मानक हाथ जोड़ नवेदन करे निज पानू मो माँ मान निज पानू शिक्षा संस्कार दिंतु जब से समस्त को सम्मान दे पारे एवं जमी देश मातृकार मान रखिपर से निजर संतान मानक आपण सतान एमती शिक्षा दिंतु से सतान कि पानी उत्तम शिक्षा संस्कार देखे आगे नहीं पारे प्रिय सज्जन भगवान कृष्ण बलराम कहार संस्कार पाई मार शिक्षा संस्कार पाई नंद जशोदा संस्कार पाई पांडव माने कहा संस्कार पाई माँ कुंती संस्कार पाई माँ कुंती प्रतिक्षण कहते ना ना तुम्हें से हरि को डाक से कृष्ण को प्रार्थना कर तुम्हें कह सहित शत्रुता कर ना बोली कहते एबी भी मो माँ माने एमती माँ माने अच्छा जो मैंने का शत्रुता करी नुह भगवान को प्रार्थना करी से मैंने प्रचेषा करती आम सत्यर सामना करू सत्य सब जय हम धर्म सब जय हम तेरी प्रिय सज्जन आसंता का सका छ घटिकार पुनश्रवण करवा जहाँ कहले टे मन रखिए आनंद भाव कहे जय जय राधा रमण हरि बोल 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 जय जय राधा रमण हरि बोल।